ପବିତ୍ର ଅକ୍ଷୟ ତୃତୀୟାଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଥିବା ମହାପ୍ରଭୁଙ୍କ ପବିତ୍ର ଚନ୍ଦନ ଯାତ୍ରାର ଆଜି ଅନ୍ତିମ ଦିନ। ଦୀର୍ଘ 21 ଦିନ ଧରି ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କ ଚାଲିଥିବା ଦିନ ଓ ରାତି ଚାପ ଆଜି ରାତିରେ ଶେଷ ହେଉଛି। ଏହି ଅବସରରେ ପୁରୀରେ ପ୍ରବଳ ଜନସମାଗମ ଲାଗି ରହିଛି। ଶାନ୍ତି ଶୃଙ୍ଖଳା ଓ ଟ୍ରାଫିକ୍ ପରିଚାଳନା ପାଇଁ ପୁଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବାହାର ଚନ୍ଦନର ଅନ୍ତିମ ଦିନରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଓ ମଦନ ମୋହନଙ୍କ ସମେତ ପଞ୍ଚ ମହାଦେବ ନରେନ୍ଦ୍ର ପୁଷ୍କରିଣୀରେ ଆଜି 21 ଘେରା ଜଳକ୍ରୀଡ଼ା କରିବେ। ମହାପ୍ରଭୁ ଶ୍ରୀମନ୍ଦିରରୁ ମଣି ବିମାନରେ ବେଶ୍ ଜାକଜମକରେ ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ଉଭୟ ଦିନ ଓ ରାତି ଚାପ ପାଇଁ ଯାତ୍ରା କରୁଛନ୍ତି। ଆଜି ମଧ୍ୟ ରଥ ନିର୍ମାଣର ପରମ୍ପରା ଅନୁଯାୟୀ ତିନି ରଥର ଚକ, ଅଖ ଡେରା କାର୍ଯ୍ୟ ସମ୍ପନ୍ନ ହୋଇଛି। ସକାଳ ଧୂପ ପରେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ବିଜେ ହୋଇଥିବା ବେଳେ ଭୋଇ ସେବକଙ୍କ ଦ୍ୱାରା ତିନି ରଥର ଦୁଇଟି ଲେଖାଏଁ ଚକରେ ଅଖଡେରା ନୀତି ସମ୍ପାଦନ କରାଯାଇଛି। ଭୋଇ ସେବକମାନେ ହରିବୋଲ ଦେଇ ଚକରେ ଅଖ ସଂଯୋଗ କରିଛନ୍ତି। ସକାଳ ଧୂପ ପରେ ପୂଜାପଣ୍ଡା ସେବକଙ୍କ ଦ୍ୱାରା ପଟୁଆରରେ ଆଜ୍ଞାମାଳ ରଥ ଖଳାକୁ ବିଜେ କରାଯାଇଥିଲା। ବିଧି ଅନୁଯାୟୀ ପବିତ୍ର ଭଉଁରୀ ତିଥିରେ ବିଜେ କାହାଳୀ ବାଜି ଚକ ଅଖ ଡେରା ନୀତି ସମ୍ପୂର୍ଣ୍ଣ ହୋଇଥିବାରୁ ଆଗାମୀ ଦିନରେ ରଥ ନିର୍ମାଣ କାର୍ଯ୍ୟ ସଠିକ୍ ସମୟରେ ଶେଷ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଆଶାବ୍ୟକ୍ତ କରିଛନ୍ତି। ମହାପ୍ରଭୁଙ୍କ କୃପାରୁ ଯାହା ବି ନୀତିକାନ୍ତି ସମ୍ପାଦନ ହେବା କଥା, ସମସ୍ତଙ୍କର ସହଯୋଗରେ ତାହା ଶୃଙ୍ଖଳିତ ଭାବରେ ସମାପନ ହେଇଛି। ଆମର ଚଳିତ ବର୍ଷର ଘୋଷଯାତ୍ରାର ଏହା ଏକ ମହାନ ଅର୍ଘ୍ୟ। ଆମେ ଆଶା କରିବା, ମହାପ୍ରଭୁଙ୍କ କୃପାରୁ ଚଳିତ ବର୍ଷର ଘୋଷଯାତ୍ରା ମଧ୍ୟ ଠିକ୍ ହିସାବରେ ସମ୍ପାଦିତ ହେବ। ସମସ୍ତଙ୍କର ସହଯୋଗରେ ଏଥର ମହାପ୍ରଭୁଙ୍କ ଆଶୀର୍ବାଦରେ ରଥ ନିର୍ମାଣ କାର୍ଯ୍ୟ ଠିକ୍ ହିସାବରେ ଚାଲିବ। ମହାପ୍ରଭୁଙ୍କ ଆଜ୍ଞା ଅନୁସାରେ ରଥ ନିର୍ମାଣ ସଠିକ୍ ଭାବେ କରାଯାଉଛି ବୋଲି ନନ୍ଦିଘୋଷ ରଥର ବିଶ୍ୱକର୍ମା ମହାରଣା ବିଜୟ ମହାପାତ୍ର ଓ ଭୋଇ ସର୍ଦ୍ଦାର ରବି ଭୋଇ କହିଛନ୍ତି।